ଟଙ୍କା ବାଣ୍ଟୁଥିଲେ। ଗରିବ କେନ୍ଦ୍ରପତ୍ର ତୋଳାଳିମାନଙ୍କୁ 3000 ଟଙ୍କା ଲେଖାଏଁ ଦେବା ପାଇଁ ପଣ୍ଡାବାବୁ ପଠାଇଛନ୍ତି ବୋଲି ସମ୍ପୃକ୍ତ ଯୁବକ ଅର୍ଗସ୍କୁ କହୁଛନ୍ତି। ନିଜର ପରିଚୟ ଦେଉଛନ୍ତି, ତାଙ୍କ ନାଁ ଯୋଗେନ୍ଦ୍ର ହାତୀ। ବିଜେଡ଼ିର ଭୋଟ ପାଇଁ 3000 ଟଙ୍କା ଲେଖାଏଁ ଦେଉଛନ୍ତି। ସେ ଜଣେ କେନ୍ଦ୍ରପତ୍ର କର୍ମଚାରୀ ଏବଂ ତାଙ୍କର ଉପର ଅଧିକାରୀ ପଣ୍ଡାବାବୁ 3000 ଟଙ୍କା ଲେଖାଏଁ ଦେବାକୁ ତାଙ୍କୁ କାମରେ ନିୟୋଜନ କରିଛନ୍ତି। ଆପଣଙ୍କ ପରିଚୟଟା? ପରିଚୟ ଯୋଗେନ୍ଦ୍ର ହାତୀ। ଆପଣ କାଁ କରସନ୍, କାମ କାଁ କରସନ୍? ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ଦୁଲିପିରେ ଅଛି ସାର୍। ଝାରବନ୍ଦର ଡୁଙ୍ଗୁରିଚଡ଼ା ଗ୍ରାମବାସୀଙ୍କ ଅଭିଯୋଗ, 3000 ଟଙ୍କା ଦେଉଥିବା ଯୁବକ କହୁଥିଲେ ନବୀନବାବୁ ପଠାଇଛନ୍ତି ଟଙ୍କା। ଉପନିର୍ବାଚନରେ ବିଜେଡ଼ିର ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଟଙ୍କା ନବୀନବାବୁ ପଠାଇଛନ୍ତି। ତେବେ ଭୋଟ ପାଇଁ ଟଙ୍କା ବାଣ୍ଟିବା ଅଭିଯୋଗରେ ଗାଁ ଲୋକେ ସମ୍ପୃକ୍ତ ଯୁବକକୁ ଅଟକ ରଖିଥିଲେ। ନିର୍ବାଚନ ସମୟରେ ଭୋଟ ପାଇଁ ଟଙ୍କା ବାଣ୍ଟିବା ଅପରାଧ, ଏହାସହ ନିର୍ବାଚନ ଆଚରଣ ବିଧି ସମୟରେ ସରକାର ବି ଲୋକଙ୍କ ହକ୍ ଟଙ୍କା ବାଣ୍ଟିବାରେ ବି ଲାଗିଛି ପ୍ରତିବନ୍ଧକ। ଏ ଚିତ୍ର ଦେଖନ୍ତୁ। ଆପଣଙ୍କ ପରିଚୟଟା? ପରିଚୟ ଯୋଗେନ୍ଦ୍ର ହାତୀ। ଆପଣ କାଁ କରସନ୍, କାମ କାଁ କରସନ୍? ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ଦୁଲିପିରେ ଅଛି ସାର୍। ପଇସା କିଏ ଇନଷ୍ଟ୍ରକ୍ସନ୍ ଦେଇଥିଲା ପଇସା ଦେବାର ଲାଗି? ହଁ, ଏ କେନ୍ଦୁଲିପିର ଦିଆହେଇଥିଲା ସାର୍। କିଏ ଆପଣଙ୍କୁ କିଏ କହିଥିଲା ସାର୍? ଦେଇଥିଲେ ସାର୍। ପଣ୍ଡା ସାର୍ଟା କିଏ? ସେ କେନ୍ଦୁଲିପିରେ ଯେଉଁ ଅଛନ୍ତି, ମୁଁ ଜାଣିନି ସାର୍ ସେଇଟା। ଆଉ ଏ ଚିତ୍ର ବି ଦେଖନ୍ତୁ ନା, ଦିଲେଶ ନାଗ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେଡି ଉପସଭାପତି। ହାତୀ ନା ନାଗ, ସ୍ପଷ୍ଟ ଜଣାପଡ଼ିଲା ସେ କେନ୍ଦୁପତ୍ର କର୍ମଚାରୀ ହାତୀ ନୁହନ୍ତି, ବିଜେଡି ନେତା ନାଗ। ତାଙ୍କ ଟଙ୍କା ବଣ୍ଟା ଅନ୍ୟ ସହଯୋଗୀମାନେ ଚମ୍ପଟ ମାରିଲେ। ବାବୁ ଅଟକ ରହିଲେ ପୋଲିସ ଆସିବା ପର୍ଯ୍ୟନ୍ତ। ପୋଲିସ ଲୋକଙ୍କଠାରୁ ବଞ୍ଚାଇ ଥାନାକୁ ନେଲା। ଏ ହେଉଛନ୍ତି ବିଜେଡିର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିସାରୀଙ୍କ ଟାଣୁଆ ସହଯୋଗୀ। ନିଜ ସହଯୋଗୀଙ୍କୁ ଗାଁ ଲୋକେ ରଖିବା ପ୍ରତିବାଦରେ ବିଜେପି କର୍ମୀ ଦିଲ୍ଲୀପ ସେନାପତିଙ୍କୁ ଉଠାଇ ନେଲେ। ନିର୍ଧୁମ ଛେଚିଲେ, ହାତ ଗୋଡ଼ ଖଣ୍ଡିଆ କଲେ, ମାଡ଼ ମାରି ଛାଡ଼ିଦେବା ପରେ ପୋଲିସ ତାଙ୍କୁ ଉଦ୍ଧାର କଲା। ଗାଁ ଲୋକ ହାତୀ ଓରଫ ନାଗକୁ ବନ୍ଦ କରି ରଖିବା ବିବାଦର ରୂପ ନେଲା। ସେନାପତିଙ୍କ ଅପହରଣ ବି ଏତେଲା ଓ ପ୍ରସଙ୍ଗ ବନିଲା। ଦେଖନ୍ତୁ, ଆଜି ମୁଁ ଆଶ୍ଚର୍ଯ୍ୟ ଦୁଃଖିତ ଯେ ଜଣେ ରାଜ୍ୟସଭା ସାଂସଦ ହେଇକରି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏତେ ମିଛ କହୁଛନ୍ତି, ଏତେ ଡାହା ମିଛ, ତାଙ୍କ ମୁହଁରୁ ଆଶା ଆମେ ମଧ୍ୟ କରୁନାହୁଁ। ଆଜି ବିଭିନ୍ନ କଥା ଆଜି ସେ କହିଛନ୍ତି ଏବଂ ବିଶେଷ କରିକି ମୁଁ ଯେଉଁ ଘଟଣା ସମ୍ପର୍କରେ ସିଧାସଳଖ ଜାଣିଛି, ମୁଁ କହିବି ଯେ କୋଉଟା କୋଉଠି ସସ୍ମିତ ବାବୁ ଭୁବନେଶ୍ୱରରେ ବସିକିରି ପଦ୍ମପୁର ଆଉ ଝାରବନ୍ଦର କଥା କୁହନ୍ତୁ ନାହିଁ। ପୋଲିସ ଆସିକି ସେଟା ତାଙ୍କର କାର୍ଯ୍ୟକ୍ରମ କଲେ, ତାକୁ ଉଦ୍ଧାର କରି ନେଲେ ସେଠୁ। ଆଉ ମୁଁ ଆସିଲା ବେଳକୁ ମୋତେ ସନ୍ଧ୍ୟାତା ଛକରୁ ଏମାନେ କିଡ଼ନାପ୍ କରିକି ନେଲେ, ତାପରେ କେଉଁ ଜାଗାକୁ ନେଲେ ମୁଁ ଜାଗାରେ ଜାଣିନି। ସେଠି ମୋତେ ତାପରେ ଗୋଇଠା ଲାତ ମାରିକି ସେଇଟା ମୁଁ ଖେଞ୍ଜା ଖାମରା କରିଛନ୍ତି। ଟଙ୍କା ବଣ୍ଟା ଓ ମାଡ଼ ଉଭୟ ମାମଲାରେ ବିଜେଡି କଲା ବିରୋଧ ଓ ପ୍ରତିବାଦର ସାମ୍ନା। ଭୁବନେଶ୍ୱରରେ ସସ୍ମିତ ପାତ୍ର କଲେ ପାଲଟା ଅଭିଯୋଗ, କହିଲେ ବିଜେପି କରିଥିଲା ଅପହରଣ ନାଟକ। ହାତୀ ଓରଫ ନାଗ ନୁହନ୍ତି, ଟଙ୍କା ବାଣ୍ଟୁଥିଲେ ସେନାପତି। ଶୁଣନ୍ତୁ ଗାଁ ଲୋକଙ୍କ ଅଭିଯୋଗ ଓ ସସ୍ମିତଙ୍କ ବୟାନ। ଇଏ ହେଉଛି ଶେଷି ନାୟକ, ସେ ବିଜେଡ଼ି ସମିତି ମେମ୍ବର, ବିଜେଡ଼ି ପାର୍ଟିର। ସେ କେନ୍ଦୁଲିପ୍ର ଲିଷ୍ଟ ଗୋଟେ ଆଣିଛନ୍, ସେ ଲିଷ୍ଟ ଆଣିକରି ସେ ପିଲାଟା ହେଉଛି, ମୁଁ ବଲାଙ୍ଗୀରର କହୁଛି, ସେ ଝାରବନ୍ଦ ରେଞ୍ଜର ନାଇଟ୍ ୱାଚର୍ କହୁଛି, କିନ୍ତୁ ଡୁଙ୍ଗୁରିଚଢ଼ା ଗ୍ରାମଟା ସେ ଚୁହାପାଲି ରେଞ୍ଜ ସାର୍, ଆଉ ଏଇଟା ଝାରବନ୍ଦ ରେଞ୍ଜ ନୁହଁ। ଆଉ ଆସିକି ଗୋଟେ ଗୋଟେ ଲିଷ୍ଟ ଆଣିଛନ୍, ସେ ଲିଷ୍ଟକୁ 300 ଟଙ୍କା ଦେଉଛନ୍, ଆଉ ଶଙ୍ଖ ଚିହ୍ନରେ ଭୋଟ ଦିଅ କହୁଛନ୍। ଇମାନେ ଜଣକୁ 300 ଟଙ୍କା ଲେଖା, ଯଦି ଆଜ୍ଞା ମୁଇଁ ତାର୍ପରେ ଗଲି ତାହାକୁ କହିଲି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସରକାରୀ ପଇସା ତୁମେ କାମ ଆଟୁଛ ଜାଣିଲେ କିନି। ସେ ତାର୍ପରେ ଇମାନେ କାଗଜପତ୍ର ଧରିଲେ ଆଉ ଉଠିକିରି ପଲାଲି, ତାର୍ପରେ ଇଟାକେ ତାର୍ପରେ ମୁଇଁ ରେଡ଼୍ ହ୍ୟାଣ୍ଡରେ ଧରିକିରି ଆଣିଲି। ତାଙ୍କର ପାର୍ଟି ବାଲେ ବି ଆହୁରି ବହୁତଟେ ତାର୍ମାନେ ଥିଲେ, ଇ ଗୋଟେ ବିଜେଡ଼ିର ଦଲାଲ ଆଜ୍ଞା ଜାଣିଲେ କିନି। ଇଏ ଆସିକିରି ଆମର ଗାଁରେ ତାର୍ମାନେ ଏଇ ବିଜେଡ଼ି ଲାଗି ଏଇଟା କାମ କରୁଛନ୍। ଝାରବନ୍ଦ ବ୍ଲକ ସେଇ ଜାଗାରେ ଜଣେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ଦିଲୀପ ସେନାପତି, ସେ ସେଇଠି ଯାଇକିରି ପଇସା ବାଣ୍ଟୁଥିଲେ। ଗାଁବାଲାମାନେ ତାଙ୍କୁ ଧରିଲେ, ଯେତେବେଳେ ଗାଁବାଲାମାନେ ଧରିଲେ ସେ ସେଇଠୁ ପଳାୟନ କଲେ, ଦୌଡ଼ିକି ପଳାଇଗଲେ। ଏବଂ ଯେତେବେଳେ ଦୌଡ଼ିକି ପଳାଇଗଲେ ତାଙ୍କ ମୁହଁ ତ ପୁଣି ଭାରତୀୟ ଜନତା ପାର୍ଟି ଲୁଚେଇବ। ସେମାନେ ଓଲଟା ଫଲ୍ସ କେସ୍ ଦେଲେ କି ତାଙ୍କୁ କିଡ଼ନାପ୍ କରିଦିଆଯାଇଥିଲା ଶ୍ରୀ ଦିଲୀପ ସେନାପତି। ମାମଲା ଏବେ ଥାନାରେ ଓ ନିର୍ବାଚନ ଅଧିକାରୀଙ୍କ ପାଖରେ। ବିଜେଡ଼ିର ନାଗ ଟଙ୍କା ବାଣ୍ଟୁଥିବା ସ୍ପଷ୍ଟ ଓ ସେନାପତିଙ୍କୁ ଅପହରଣ କରାଯାଇଥିବା ବି ସ୍ପଷ୍ଟ। ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି ନା ହାତୀ ଓରଫ ନାଗର ପରିଚୟ ପାଉନି ଏବେ ତାକୁ ଅପେକ୍ଷା। ଝାରବନ୍ଦରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ମନୀଷ ଶର୍ମା ଓ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।